ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ସକାଳ ସକାଳ ନିତ୍ୟକର୍ମ ସରିଗଲା, ଠାକୁର ପୂଜା ଏକା ସାରି ବର୍ତ୍ତମାନ ଛାତ ଉପରକୁ ବାହାରି ଆସିଲି। ଛାତ ଉପରେ କିଛି ସମୟ ବସିବା ଆଉ ଖରା ଖାଇବା। ଖରା ଖାଇକି ତଳକୁ ଯିବା। ରୁମ୍ ଭିତରେ ତ ବହୁତ ଥଣ୍ଡା ଲାଗୁଛି, ବହୁତ ବି ଶୀତ ପଡ଼ୁଛି। ତ ସକାଳ ସକାଳ ଖରା ଟିକେ ବସି ଆସିଲେ ଛାତରେ ଭଲ ଲାଗିବ। ସେଥିପାଇଁ ଦେଖନ୍ତୁ, ଗୋଳେଇକି କ'ଣ ଗିଲାସରେ ନେଇ ଆସିଛି ଆଉ ପିଇମି। ପିଇଲା ପରେ 5-10 ମିନିଟ୍ ପରେ ବସିକି ତଳକୁ ଓହ୍ଲେଇଲା ପରେ ତାପରେ ପୁଣି ଦ୍ୱିପହର ପାଇଁ କ'ଣ ଖାଇବା ହେବ ଦେଖାଯିବ। ସକାଳେ ତ ମୁଁ ସେମିତି କିଛି ଖାଏନି। ଦେଖିବା ଯଦି ଭୋକ ଲାଗିଲା କ'ଣ ଖାଇବା। ଦେଖନ୍ତୁ କ'ଣ ବନେଇକି ନେଇକି ଛାତ ଦେଖୁଥିବେ ସାଙ୍ଗମାନେ, ଛାତ ଉପରେ ବହୁତ ଖରା ପଡ଼ୁଛି, ବହୁତ ସୁନ୍ଦର ଆପଣମାନେ ଦେଖୁଥିବେ। ଆଉ ସକାଳେ ଖରାରେ ବସିଲେ ଯେଉଁ ମଜା ଶୀତ ଦିନରେ, ତା ତ ଗରମ ଦିନରେ ମିଳିବନି। ଗରମ ଦିନରେ ତ ଘର ଭିତରେ ବି ରହିହେବନି। ଶୀତ ଦିନରେ ବାହାରକୁ ବାହାରି ଆସିବ କେମିତି ଖରା ଖାଇବା ଲାଗି। ଯାହା ବି ହଉ, ଏବେ ଖରାରେ ବସିଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ କ'ଣ ଗୋଳେଇକି ଗିଲାସରେ ଆଣିଛି। ତ ଆପଣ ଇଏ କି ଜିନିଷ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଗୋଳେଇକି ଆଣିଛି, ଆକୁ ପିଇମି। 15 ମିନିଟ୍ ପରେ ତଳକୁ ଯିବା, ଦେଖିବା ଟିଫିନ୍ ଖାଇତେ ଇଚ୍ଛା ହେଲେ ଖାଇବା ବନେଇବା, ନହେଲେ ନାହିଁ। ଆଉ ଦ୍ୱିପହର ପାଇଁ କ'ଣ ହେବ ଦେଖିବା। ଏଇ କ'ଣ ଜିନିଷ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ତାର ରହିଲି, ଦେଖିବା ଜଳଖିଆ କ'ଣ କରିବା, ନହେଲେ ଦ୍ୱିପହରେ କ'ଣ ଆଇଟମ୍ ହେବ ଖାଇବା ପାଇଁ ସେତେବେଳେ ଦେଖିବା। ରହିଲି, ଜୟ ଜଗନ୍ନାଥ।